ଆୟୁଷ ମନ୍ତ୍ରଣାଳୟ ଏହାର ଅନୁସନ୍ଧାନ ସଂସ୍ଥା ଦ୍ୱାରା ଆୟୁର୍ବେଦ ମାଧ୍ୟମରେ କର୍କଟ ମଧୁମେହ ହୃଦ୍ରୋଗ ଇତ୍ୟାଦି ରୋଗର ନିୟନ୍ତ୍ରଣ ନିମିତ୍ତ ଏକ ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏହାଦ୍ୱାରା ଏହିସବୁ ଜଟିଳ ରୋଗ ଗୁଡ଼ିକର ସହଜ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ମିଳିପାରିବ ଓଡ଼ିଶାରେ ବର୍ତ୍ତମାନ ତିନୋଟି ସରକାରୀ ଆୟୁର୍ବେଦ କଲେଜ ଓ ଗୋଟିଏ ବେସରକାରୀ ଆୟୁର୍ବେଦ କଲେଜ କାର୍ଯ୍ୟରତ ଅଛି ଆମ ରାଜ୍ୟରେ ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପାଞ୍ଚଶହ କୋଡ଼ିଏଟି ଆୟୁର୍ବେଦ ଚିକିତ୍ସାଳୟ ଓ ପାଞ୍ଚ କୋଟି ଆୟୁର୍ବେଦ ହସ୍ପିଟାଲ ମାନଙ୍କରେ ରୋଗୀ ସେବା ଯୋଗାଇ ଦିଆଯାଉଛି ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଚଳିତ ବର୍ଷ ଅଧ୍ୟାବଧି ପ୍ରାୟ ଦୁଇ କୋଟିରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେବା ଯୋଗାଇ ଦିଆଯାଉଅଛି କୋଭିଡ଼ ମହାମାରୀ ସମୟରେ ଆମ ଆୟୁଷ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ସରକାର ଢେଙ୍କାନାଳ ଏବଂ ଗଞ୍ଜାମରେ ଦୁଇଟି ପଚାଶ ହଜାର ବିଶିଷ୍ଟ ଆୟୁଷ ଚିକିତ୍ସାଳୟ ନିର୍ମାଣ କରିଛନ୍ତି ଏହା ଖୁବ୍ ଶୀଘ୍ର ଲୋକାର୍ପିତ କରାଯିବ ଏବଂ ଜନସାଧାରଣ ଏହି ଦୁଇଟି ଅନୁଷ୍ଠାନରୁ ସ୍ୱାସ୍ଥ୍ୟସେବା ପାଇପାରିବେ ନୂଆ ଚିକିତ୍ସାଳୟ ନିର୍ମାଣ ସହିତ ରାଜ୍ୟରେ ସେବା ଯୋଗାଇ ଦେଉଥିବା ବିଭିନ୍ନ ଆୟୁର୍ବେଦ ଚିକିତ୍ସାଳୟମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି ଆୟୁର୍ବେ ଯୋଗ ଆୟୁର୍ବେଦ ଆଜି ସବୁ ହଜାର ହଜାର ବର୍ଷର ଜ୍ଞାନ ଆଜି ଏହିସବୁ ଚିକିତ୍ସା ପଦ୍ଧତିର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି ଆଜି ବିଶ୍ୱ ଭାରତୀୟ ଚିକିତ୍ସା ବିଜ୍ଞାନ ବିଜ୍ଞାନକୁ ଚାହିଁ ରହିଛି ଆମ ଶାସ୍ତ୍ର ପୋଥି ପାଣ୍ଡୁଲିପି ଏପରିକି ଅଥର୍ବେଦରେ ଥିବା ଚିକିତ୍ସା ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ଏବଂ ଆବିଷ୍କୃତ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରି ନାହିଁ ଏଥିପାଇଁ ଅଧିକ ଶ୍ରୋଧର ଅନୁସନ୍ଧାନର ଆବଶ୍ୟକତା ରହିଛି ଆଶା କରୁଛି ଆୟୁର୍ବେଦ ବିଜ୍ଞାନ ସହିତ ସମ୍ପୃକ୍ତ ଥିବା ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ଅନେକ ସମୟରେ ଆଲୋପାଥି ଏବଂ ଆୟୁର୍ବେଦକୁ ପରସ୍ପର ବିରୋଧୀ ଚିକିତ୍ସା ବିଜ୍ଞାନ ରୂପେ ବହୁ ସମୟରେ ମଧ୍ୟ ଚିତ୍ରଣ କରାଯାଇଥାଏ କିନ୍ତୁ ଏହା ଠିକ୍ ନୁହେଁ ଉଭୟ ଚିକିତ୍ସା ପଦ୍ଧତି ପରସ୍ପରର ପରିପୂରକ ଏହି ମନୋଭାବ ନେଇ ଚିକିତ୍ସା ବିଜ୍ଞାନୀମାନେ କାମ କଲେ আমাদের দেশর স্বাস্থ্যসেবা ব্যবস্থা খুব উপযোগী ও বিশ্বস্তরীয় নিশ্চিত ভাবে হয়ে মু এই আয়ুর্বেদ গোপবন্ধু আয়ুর্বেদ মহাবিদ্যালয় সহিত সহিত এবং এই মহাবিদ্যালয় সহিত বহু আগর জড়িত এবং কথা এই মহাবিদ্যালয়ের ম ধর্মপত্নী এটি অধ্যয়ন করুলে সেই এতিয়া অতি এণু মু সবুবলৈ এই আয়ুৰ্বেদ মহাবিদ্যালয়ৰ কিভৰি ভাৱেৰে মংগল হ'ব ই মহাবিদ্যালয় কিতৰোত উন্নতি কৰিব চিন্তা কৈ চিন্তা কৰাৰ অৱসৰৰে আজি মতে সুযোগ মিচিছে এই চৰকাৰৰ মুখ্য দায়িত্ব হিচাপে আৰু নিশ্চিত ভাৱে মোৰ ই অনুষ্ঠানক আন্দৰভাৱে গঢ়ি তোলিব নিশ্চিত ভাব এবং ম সরকার আমি মিলিত ভাবে প্রয়াস রাখবু আপন মানুষ এই অবসরের শুভেচ্ছা অভিনন্দন জনাওছি এবং প্রভু জগন্নাথ নিকটরে আপনার উত্তরোত্তর উন্নতিপ্রেম প্রার্থনা করুছি আপন মান জীবন মঙ্গলময় হো বন্দে উৎকল জননী ভারত মাতা কি জয় যদি আপনার ভিডিওটি ভাল লাগিলা তেবে আমার চ্যানেল লাইক সেয়ার ও সবসক্রাইব করা জমা বি ভুল